ଇଏ ଆମ ଚିଆଁ ଆସୁଛି ପଡ଼ିଆ ଗୁଆଇଛି ବୁଲିବାକୁ ଆଡ଼ା ଧୀରେ ଧୀରେ ଗା ବହୁତ ସ୍ପିଡ଼ରେ ଦୌଡ଼ୁଛି ଇଏ ଏହାକୁ ଫ୍ୟୁଚର୍ରେ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିବାର ଚାନ୍ସ ବି ଅଛି ଅଲମ୍ପିକ୍ ଯିବ ଆଉ ଦେଖ କେତେ ସ୍ପିଡ଼ ଦେଉଛି ଇଆଡ଼େ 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 ଏପଟେ ଏପଟେ ବହୁତ ସ୍ପିଡ଼ ଦୌଡ଼ୁଛି ତାକୁ ନେଇକି ଯାଇଛି ପଡ଼ିଆକୁ ମୁଁ କହିଲି ଚାଲ ପଡ଼ିଆରେ ଦେଖିବା କେମିତି ଦୌଡ଼ୁଛି ଘରେ ସବୁ ଗାଁରେ ଦୌଡ଼ୁଛି ବହୁତ ଜୋରେ ଇଆଡ଼େ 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 ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଦୌଡ଼ୁଛି ଇଆଡ଼େ ଆଜ୍ଞା କହିଦେ ବାଏ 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 ଏ ଏ ଏ ସତ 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 ହଉ ଆସ ଆସ ଯିବା ଘରକୁ ଆସ ଘରକୁ ଯିବା ଦେଖନ୍ତୁ ବହୁତ ସ୍ମାର୍ଟ ଅଛି ବୟସ ହେଲା 2 ବର୍ଷ 8 ମାସ ବାଛିରୀ ବାଛିରୀ ଗାଈ ଗାଈ ମାରିବ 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 ଏପଳେ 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 ପଳେଇ ଏପଳେ ଏପଳେ ମାରିବ ପଳେଇ ଏପଳେ ଏଇ ଆଳେ ପଳେ ପଳେ ମାରିବ ମାରିବ ଏଇ ଏଇ ଏଇଠି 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 ବର୍ଷା ପକେଇଲ ଆ ଘୁଙ୍ଗୁରୁଛା ଏପଟେ ଏ ଦୌଡ଼ୁଛି ଦୌଡ଼ା ଶିଖା ହବ ଏଇଠି ଏଇଠି ଦୌଡ଼ୁ ତୁଳା ଠିକ ଦେଖ ଚେୟାର କି ଷ୍ଟାଇଲ ଦେଖ ବ୍ୟାକ୍ କରିକି ଆସୁଛି ଦେଖ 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 ଜୋତା ଗୋଡ଼ରୁ ଖସିଗଲେ ତାର ସରିଗଲା ସେ ଜୋତା ଜମା ଯୁଆଡ଼େ ଯିବ ଜୋତା ପିନ୍ଧିବ ଜୋତା ଯଦି ଓଦା ହେଇଯାଇଥିବ ସେ ଜମାରୁ ଓଦା ପିନ୍ଧିବନି ଆଉ ଦେଖ କି ଷ୍ଟାଇଲ ତାର ଆଉ ଏକୁ ଭଲ ରନିଂ କରୁଛି ଏକୁ ଫ୍ୟୁଚର୍ ଗୋଟେ ଫ୍ୟୁଚର୍ରେ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେବାର ମୁଁ ସ୍ୱପ୍ନ ଦେଖିଛି ତାକୁ ନିଶ୍ଚୟ ସ୍ପୋର୍ଟସରେ ଭର୍ତ୍ତି କରିବି ଆଜ୍ଞାଡ଼େ ଆଜ୍ଞାଡ଼େ ଏପଟେ ଏପଟେ ଏଇ ଦେଖନ୍ତୁ ଏ ଚିଆଁକୁ ଏ ଚିଆଁ ବହୁତ ସ୍ପିଡ଼ ଦୌଡ଼ୁଛି କାଳେ ଏକୁ ଏହାର ଫ୍ୟୁଚର୍ରେ ଏକୁ ଗୋଟେ ଭଲ ଭଲ ଆଥଲେଟିକ୍ ବନେଇବାର ସ୍ୱପ୍ନ ଦେଖିବା ସାକାର ହେଉଛି କି ନାହିଁ ବାଏ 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 ଧର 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 ଏଇଟା ବାଏ କୁହ ବାଏ କୁହ ବାଏ କୁହ ବାଏ ମୁଁ ଯାଉଛି